कबाटा लोक करते माझ्या कंटे आपले तो कामरे तुला की बो सागारे याले घरे पुजिबा आरो मग कबाटा लोक करी दवा नहीं दादा ए भाउजो मते एकला नहीं घरे चुप मु निज आखिरे देखि सारिला परे तू पुणी मते फांकी दवा पाई बसितु तू अंगार मो हे बाप आजी दा तू तो छाड़बी रे तते आज मारू मारू मार देबी से कौन करिछि कुटीर द्वार जगिबा परिवर्ते से कौन करिछि रामायण भली पवित्र ग्रंथ को से आज अपवित्र हो देछि कोनी चाचा तमे किछ कहूनो कांकी कुह आकाश कोन हेछि बापा बोलछि जेटा बळे कथाडा कहइबो केमिति से पुरी आकाश हाँ हाँ मो ठीक कहूची शिक्षा को एकुटिया पाई आकाश को बलात्कार करे चेष्टा मिठो कहूच तुमे मोर आकाश तुम भूल करे करि नथिबे ए दुनिया रे केहि लागु न जाने कि मु भलो भाबरे जानिछि तमे समस्त मो आकाश नामे मिठो कहूच मिठो कहूच तमे बारे कौन कहलो आमे माने मिछ कहूछु शिकार चिरा साड़ी आ ब्लाउज देखि सारला परे तमे कहूछ आकाश निर्दोष ता माने तमरी साहस पाई आकाश आज शिक्षा को बलात्कार करे चेष्टा करता आज मु जानूची गाँ लोक जा कहउतले ठीक कहउतले कौन कहूथिले गाँ लोक माने तमर आकाश सहित पाप संपर्क আছে गोटे पुलिस तू पुलिस साहस कौन करी मारी पारी
ତମ ତମେ ତମ କଥାକୁ କେବେ କେବେ ଭୁଲ ବାଟକୁ ନିଅନି। ମୁଁ କହୁଛି ତମ ଭାଇ ଯଦି ଭୁଲ କରିଛନ୍ତି ତମ ମାନଙ୍କ ଆଖି ଆଗରେ ସେ ଯଦି ଭୁଲ କରି ଆପଣମାନେ ସ୍ୱୀକାର କରୁଛନ୍ତି ତାହେଲେ ମୁଁ କହୁଛି ଆମେ ଆଉ ଏଗୋଇବାନି, ଆମେ ଏଗୋରେ ଚାଲିଯିବା। ନାଇଁ ବାପା ନାଇଁ, ଏ ଘରର କୁଳ ଲକ୍ଷ୍ମୀ କେବେ ବାହାରକୁ ଯାଇପାରିବନି। ଏ ଘରେ ଯଦି କାହାକୁ ଯିବାକୁ ହୁଏ ତାହେଲେ ସେ ହଉଛି ଏଇ ଆକାଶ। ତମେ ମୋ ଆକାଶକୁ ଏ ଘରୁ ବାହାର କରିଦବ? ଆଉ କଣ ଏଇଟାକୁ ଘରେ ରଖି ଏଇ ଘରଟାକୁ ଅପବିତ୍ର କରିବି? ଗୋଟେ ଦରିଦ୍ର ଭକ୍ତକୁ এই ঘরে জায়গা দেই, এই ঘরটাকে পবিত্র করিবি? কল কইল দাদা তার প্রমাণ তো পার্টির পদবদ্ধ বাঁধবার প্রমাণ। যা বাড়ি যা, ମୁଁ ତ ମୁହଁ ଦେଖିବାକୁ ଚାହେଁନି। ମୋ ଆକାଶ ଘର ଛାଡ଼ି ଯାଇପାରିବନି, ମୁଁ ତାକୁ ଯିବାକୁ ଦେବିନି। ତମେ ତାହେଲେ ପ୍ରମାଣ କରିବାକୁ ଚାହୁଁଛ ଏ ଗାଁ ଲୋକ ଯାହା କହୁଛନ୍ତି ସେ କଥାଟା ସତ? ତମର ଆକାଶ ସହିତ ପାପ ସମ୍ପର୍କ ଅଛି? ମୁଁ ଦେଖିବି ଗୋଟେ ମା ପାଖରୁ ତା ପୁଅକୁ କିଏ ଛଡ଼େଇଦବ। ମୁଁ ଦେଖିବି ମୋ ଛଡ଼େଇଦବ। ଠିକ ଅଛି, ତମେ ତାହେଲେ ଆକାଶ ସହିତ ଏ ଘରେ ରୁହ। ମୁଁ ଆଜି ଏ ଘର ଛାଡ଼ି ଚାଲି ଯାଉଛି। ତମେ ପରା ଏ ଘରର ଠାକୁର, ମୁଁ ଭୁଲ କରିଛି। ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯା। ବଞ୍ଚିବାକୁ ହବ। ସେଦିନ ଯେମିତି କୁଷ୍ଠ ଛାଡ଼ି ବନ୍ଦିଶାଳାରେ ମାଗୁଥିଲୁ, ଠିକ ସେମିତି ତମକୁ ବଞ୍ଚିବାକୁ ହବ। ସେଦିନ ଯେମିତି ପ୍ରଭୁ ରାମଚନ୍ଦ୍ରକୁ ଛାଡ଼ି ହତ୍ୟା ହୋଇଥିଲେ, ଠିକ ତମକୁ ତମ ପୁତୁରାକୁ ଛାଡ଼ି ବଞ୍ଚିବାକୁ ହବା ପରେ ତମକୁ ବଞ୍ଚିବାକୁ ହବ।
ମୋ ମା ମୋ ଆକାଶ ଦାଦା ମୋର ଗୋଟିଏ ଅନୁରୋଧ এই মাতা সীতাଙ୍କ ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ଧୂଳି ଟିକିଏ ଦିଅ ମାମୁଣ୍ଡରେ ମୁଁ ଭିକ୍ଷା ଆଶୀର୍ବାଦ କରିବି ଦାଦା এই ପାଦ ଧୂଳି ଟିକିଏ ଦିଅ दादा ଗଲାବେଳେ ଗୋଟିଏ ତମେ ଆମମାନଙ୍କ ପାଇଁ ତମ ନିଜର ସୁଖ ଦୁଃଖ ସବୁ ଦେଇଦେଇଥିବ ଆଜି ତମେ ତମର ଏଇ ପୁଅଟା ତମ ଘର ଛାଡ଼ି ଚାଲି ଯାଉଛି ସେଇ ପୁଅ ହାତରେ ତମ ପ୍ରଭୁ ରାମଚନ୍ଦ୍ରଙ୍କ ଧୂଳି
କହୁଛନ୍ତି? ଇରେ କହ କହିଲେ କଥା ନାହିଁ। ଏ ବାପା ତୁ ଆଗେ କହିଲୁ ମୋ ଝିଅ ସୁନା ଗଲା କୁଆଡେ? ଆପଣଙ୍କ ଝିଅ ସୁନା ନାହିଁ। ବାପା ଖାଇ ପିଇ ଶୋଇଥିଲୁ ଆଉ ସକାଳୁ ଉଠି ଦେଖିଲା ବେଳକୁ ସୁନା ଆଉ ନାହିଁ। ସବୁ ଟଙ୍କା ପଇସା ନେଇ ଚାଲି ଯାଇଛି। କି କଷ୍ଟ ଦେଲା। ମତେ ଗରମ କ୍ଷୀର ଦବ ଆଉ କିଏ? ଏ ବାପା ତୁ କଣ ମଉସା ଏକାଥରେ ବାଇ ଡାକିଲୁନି? କଥା କଣ କି ଆଜ୍ଞା? ଆପଣ ମୋ ବଡ ଭାଇ ସମାନ। ବଡ ଭାଇ ମରିଗଲା ପରେ ଆପଣଙ୍କୁ ବଡ ଭାଇ ଜାଗାଟା ମୁଁ ଦେଇଦେଇଛି। ହଁ ବାବା ତୁ ଆଜି ଠିକ ମୋ କଥା ମନେ ପକେଇଛି। ପ୍ରକୃତରେ ତୁ ମୋ ବୟସଟାକୁ 60ରୁ ପୁରା 30 ମାରିକି ପଛରେ କିଏ ଠିଆ ହେଇଛି କି? ହଁ ଇଏ ମୋ ଭାଉଜ। ଭାଇ ମରିଗଲା ପରେ ହଁ ସମସ୍ତଙ୍କ ଅନୁରୋଧ କ୍ରମେ ତାଙ୍କୁ ମୁଁ ବିବାହ କରିଛି। ବାପା ହଉ ତମ ଦି ଜଣଙ୍କୁ ମୁଁ ଆଶୀର୍ବାଦ କରୁଛି। ତମ ଘର ସଂସାର ସୁଖମୟ ହଉ। ଆପଣ ମୋ ବଡ ଭାଇ। ଆପଣ ଯେହେତୁ ମୋ ବଡ ଭାଇ ସିଏ ଆପଣଙ୍କର ଭାଇ ବୋଉ ତ ଆପଣ ଦେଖିବେ କେମିତି? ଠିକ କହିଛୁ। ତମ ଦି ଜଣଙ୍କୁ ଯେତେ ମୁଁ ଆଶୀର୍ବାଦ କରିଛି ବାପା ନିଜେ ଦେଖୁନୁ। ତୁ କଣ ଏମିତି କହୁଛୁ? ପଇସା ନାଇଁ ରେ ବାପା ମୋ ଝିଅ ସୁନାକୁ କୁଆ ଚାଲି ଯାଇଛି ତ ଖୋଜିବାକୁ ଯିବି। ବାପା ଗାଡି ଭଡା ଅଛି ନା? ମୋ ଝିଅ ସୁନା ତ ଚାଲି ଯାଇଛି। ତମ ପାଇଁ ଆଜି ତୁମ ଘର ଫେରି କରିଦେଲି। ଘରକୁ ଆସିବ ଏମା ସୁନା ବୁଦ୍ଧିମା ସୁଧିକୁ ହଁ ତମ ବାପ ତମ ବୁଦ୍ଧିକୁ ମାନିବା ମୋ ଘର ଭିତରେ ପଶି ମୋ ହାଣ୍ଡି ଶାଳ ମାରା କରି ମୋ ଗାଈ କ୍ଷୀର ପିଇ ମୋ ଗାଈକୁ ଧରି ତୁ ଚାଲି ଆସିଲୁ। ଆଉ ମା ସୁନା ଶେଷରେ ତୁ ମୋ ମୁହଁରେ ଚୂନ ବଳିଦେଲୁ। କଣ କରିଥାନ୍ତି କହିଲ ବାପା? ମତେ ତ ଯୌବନ ବାହାବାକୁ ଆସିଲେ ମରିଗଲେ। ମୋର ତ ଯୌବନ ହয়ে ତାଲା ପଡିକି ରହିଲା। ମୋର ତ ପୁଣି ଘର ସଂସାର କରିବାର ମନ ଅଛି।
ମୋର ତ ପୁଣି କଣ ବୋଲି ଗୋଟେ ଅଛି ସେଇଥିପାଇଁ ମୁଁ ନିଜେ ନିଜେ ବର ଠିକ କରିଛି। ବାପା ବଢିଆ ଲାଷ୍ଟିଂ କରିବ। ନାଇଁ ବାପା ଟେଷ୍ଟ କରି ଜାଣି ସାରିଛି। ହଁ ଜମା ହବନି। ଆମେ ଚଉଠି ପୂର୍ବରୁ ଟ୍ରାଏ କରିଦେଇଛୁ। ହଁ ବାପା ହଁ ମାନେ ସାବୁନ ସାଙ୍ଗରେ ସାମ୍ପ ପିନ୍ଧି। ହଁ सीधा सीधा वो घर भीतर को पसी आसी। वाह देखो दादा ओ एईटा तारे को दादा एते दिन परे झियारी कथा मने पड़ी गलो। कौन कहबी समुद्री असुविधा जो आसी पर नथिली तो श्रावणी कथा बहुत मने पड़िला तो आसी रही पाइलेनी। हां रही पाई था तो केबी झियारी रो कीर्ति जते बेले नागरा गली बाजीबा को आरंभ कलानी तमे नवासी रहिबो केमिति। कौन हेछि मो श्रावणी कोन अपराध करिछि तम झियारी मां होबा को जाउछि। कौन कहला समुद्री मो श्रावणी आज बाह बाबू जाउछि। अरे खुशी रे मो पाद आज तळे लागु किंतु से छुआटा मो पुअरा नुह बटे जाड़ा तो छुआ को से पेटरे धरिछि। काई समुद्री नाही तमे मिछ कहउतो मो श्रावणी केबे गेली भूल काम करिबो। ठीक अछि मो कथा को जदि अविश्वास होउछि ताले सतता कोन मो बहु सुनिलबो ताकि होउछि। अरे भगो बाबा भगवान अरे घरे गलो टिके आसिलो। हां मु तते डाकुथिली ओहो कहि दे या पेटले जो छुआटा बढुची सेइटा कोन तोर। नाही बाबू से छुआ से मोर कोन संपर्क नाही। से छुआ सहित तमर संपर्क नाही ना तम आखि कहूची तमे किछि लुचौछ तम ओठर भाषा कहूची
ତମେ କିଛି କହିବାକୁ ଚାହୁଁଥିଲେ କହିପାରିବ ଯଦି ତମର ତା ସହିତ କୌଣସି ସମ୍ପର୍କ ନାହିଁ ତାହେଲେ କୁହ ଏ ଛୁଆର ବାପା କିଏ? ସେ କଥାଟା ତମ ଝିଆରୀକୁ ପଚାର। ସେ କହିବ ସେ ଛୁଆର ବାପା କିଏ। କହିଲେ ଏ ଅଲକ୍ଷ୍ୟ ଆଲୋ ଠିଆ ହେଇ ସତେଇ ହଉଛି କାହିଁକି? ଆଲୋ ସତ କଥାଟା ତ ଦାଦା ଆଗରେ କହିଦଉନୁ। ଆଲୋ ଝିଆରୀର କୀର୍ତ୍ତିଟା ଶୁଣି ତୋ ଦାଦାର କାନ ଦିଟା ପବିତ୍ର ହେଇଯାଉ। କହିଲେ ମାତ୍ରା ପରି ପାପର ପଙ୍କ ଭିତରୁ ପୁଣ୍ୟର ପଦ୍ମଟା ଫୁଟି ଉଠୁ ପିଛ ଫଳଙ୍କ ଭିତରୁ ସତ୍ୟଟା ଆତ୍ମପ୍ରକାଶ କରିବ। କହ ମାତ୍ରା ପରି କହ ଏମାନେ ଯାହା କହୁଛନ୍ତି ଏସବୁ ମିଛ। ନା ମୁଁ କିଛି କହିପାରିବିନି କଣ କହିପାରିବିନି? କାହିଁକି ନା ମୋ ସ୍ୱାମୀଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଶୁଣିଲ ତ? ଶୁଣିପାରିଲ ତ? ଆଉ ଠିଆ ହେଲ କାହିଁକି? ଚୁପଚାପ ଝିଆରୀକୁ ନେଇ ଏ ଘରୁ ଚାଲିଯାଅ। ଆଜି ଯାଏ ଯାହାକୁ ମୁଁ ତୁଳସୀ ବୋଲି ଭାବି ଆସୁଥିଲି ହେଲେ ବର୍ତ୍ତମାନ ଦେଖୁଛି ସେଇଟା ଗୋଟେ ବଡ଼ ବଞ୍ଚି ରହିଲେ ବହୁତ ଅନିଷ୍ଟ ତାକୁ ଆଜି ମୁଁ ନିଜ ହାତରେ ଓପାଡ଼ିବି ନିଜ ହାତରେ ଓପାଡ଼ିବି କିଏ ତମେ ଭୁଲ କହୁଛ ଯାହାକୁ ତମେ କର ବହୁ ଭାବି ଏ ମହାପାତ୍ର ବଂଶର ବାଣ ବସା ଖପୁରୀରେ ପୂଜା କରି ଆସୁଛ ସେଇଟା ଗୋଟେ ଅଳକିରି ନଷ୍ଟ ଚରିତ୍ର ଅପେକ୍ଷା ମୁଁ ଭୁଲିଯିବି ଏଇ ଘର ମୁଁ ଭାବୁନନ୍ତି ସେ ସତୀ ତୁଳସୀ ସତୀ ସାବିତ୍ରୀ ସତୀ ଅନୁସୂୟା ଯଦି ସେ ସତୀ ତୁଳସୀ ତାହେଲେ ତା ପେଟର ବନୁଥିବା ସେ ଛୁଆଟା କାହାର? କଣ ତା ପରିଚୟ? କିଏ ତାର ବାପା? କହ କିଏ ତା ବାପା? ମନୋଜ ମହାପାତ୍ର କିମ୍ବା ଅନ୍ୟ କୌଣସି କାରଣ ହଉ ପରିବାରରେ ଛୁଆଟି ନିହାତି ଆବଶ୍ୟକ ଥିଲା ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା ଏ ପରିବାରର ଅଭାବ ପୂରଣ ପାଇଁ ମୁଁ ଭାଉଜଙ୍କ ସହିତ ସମ୍ପର୍କ ରଖିଥିଲି ଯାହାର ଘର ଶିଳ୍ପ ଏ ଭାଉଜଙ୍କ ପରିବାର ମୋରି ରକ୍ତ ନା ଏ କଥାକୁ ମୁଁ କେବେ ହେଲେ ବିଶ୍ୱାସ କରିପାରିବିନି କେବେ ବି ବିଶ୍ୱାସ କରିପାରିବିନି ଏ ବାବୁ ମନେ ଯାହା କହିଲା ଏ କଥା କଣ ସତ? ଦଶୀ ଯେତେବେଳେ ନିଜକୁ ମୁଁ ମିଛ ବୋଲି ଭାବିବି କେମିତି ଯଦି ସତ ତାହେଲେ ଯା ତା ହାତରୁ ଶଙ୍ଖା ଖୋଲିଦେ ତା ହାତରୁ ସିନ୍ଦୁର ପୋଛିଦେ ମୁଁ କହୁଛି ତ ଯଦି ସେ ଛୁଆ ସହିତ
ସହିତ ସମ୍ପର୍କ ରଖି ଛୁଆର ମା ହେଇପାରିଲ ତାହେଲେ ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପଶି ବିଧବା ହେଇପାରିବନି କାହିଁକି? ପଶି ଦିଅ ହାତରୁ ପଶି ଦିଅ ମଥାରୁ ସିନ୍ଦୁର। ତମକୁ ତମ ମଲା ସ୍ୱାମୀର ନିୟମ। କରିବାକୁ ପଡ଼ିବ ସିନ୍ଦୁର ପୋଛିବାକୁ ପଡ଼ିବ। ଏଇଆ ନା ତ ଭାଇ ଗୋଟେ ସ୍ୱାମୀର ରାଣ ସବୁ ଆଉ ରଖିଲା ମୁଁ ଆଜିରେ ତୋରି ସାମ୍ନାରେ ଯାହାକୁ ମୁଁ ବାଣ୍ଟି ଦେଇ ଯାଉଛି ଆଜି ଠାରୁ ମୁଁ ବୁଝିଦେବି ଯେ ତୁ ହେଉଛୁ ଗୋଟେ ଅହ୍ୟ ବିଧବା। ସେ ଶଙ୍ଖା ସିନ୍ଦୁରର ଆବଶ୍ୟକତା ଅଛି। ସତରେ କଣ ତା ଗର୍ଭରେ ବଢୁଥିବା ସନ୍ତାନଟା ତୋର? ଠିକ ଅଛି ଯଦି ସେ ସନ୍ତାନର ବାପା ତୁ ତାହେଲେ ସେ ଶଙ୍ଖା ସିନ୍ଦୁରକୁ ତୁ ତାକୁ ପିନ୍ଧେଇ ଯା ମନୋଜ ତୋ ମମି କହୁଛି ତା ହାତରେ ଶଙ୍ଖା ପିନ୍ଧେଇ ଦେ ତା ମଥାରେ ସିନ୍ଦୁର ଲଗାଇ ଦେ ଆଉ ଆଜିଠାରୁ ତୁ ତାକୁ ତୋ ସ୍ତ୍ରୀ କରିଦେ। ସ୍ୱାମୀ ମୁଁ ଭଗବାନ ମହାପାତ୍ର ବଞ୍ଚିଛି। ଆରେ ମୁଁ ଯେତେବେଳେ ମୋ ଜୀବନର ଅତୀତ ବର୍ତ୍ତମାନ ଭବିଷ୍ୟତ ସବୁ କିଛି ମୁଁ ହରାଇ ସାରିଛି ତାକୁ ତ ନିଜର କରିପାରିବୁନି କାହିଁକି? ସମ୍ପର୍କ ରଖିବା ତ ଚିନ୍ତା କରିବା ଉଚିତ ଥିଲା। এই ভগবান মহাপাত্র বঞ্চিছি ମୁଁ ବଞ୍ଚି ଥାଉ ତମେ ଯେତେବେଳେ ତାହେଲେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବୁନି କାହିଁକି? ପିନ୍ଧେଇ ଦେ ଶଙ୍ଖା ସିନ୍ଦୁର।
तुमको तुम स्वामी राण तुम्हें मत क्षमा कर दो श्रावणी नहीं केवल तुम पेटरे बढुवा छुआटा पाई ମୁଁ ତମକୁ ବିଧବା କରିବାକୁ ବାଧ୍ୟ ହେଲେ ଆଜିର ଏହି ଘଟଣା ଦେଖି ସାରିବା ପରେ ଏହି ସମାଜ ମୋତେ କେବେ ବି କ୍ଷମା ଦେବନି ହେଲେ ମୁଁ ନିରୁପାୟ ଶ୍ରାବଣୀ ରାମଚନ୍ଦ୍ରଙ୍କ ଆଦେଶରେ ମା ସୀତା ଠିକ ସେମିତି ମୋ ଭାଇଙ୍କ ଦେଶରେ ମୁଁ ଏମିତି ଭୁଲରେ କାମ କଲି ଯେ ଯୋଉଟାକି ଯୁଗ ଯୁଗ ପାଇଁ ରହିଯିବ ଏ ସମାଜରେ ମୁଁ ହେଇକରି ଗୋଟେ ପିନ୍ଧେଇ ସାରିବା ପରେ ଏ ସମାଜର ନୀତି ନିୟମ ଅନୁସାରେ ମୁଁ ତମ ଭାଇ ବୋଉ ତମେ ମୋ ଦେଢ଼ଶୁର या केवळ संभव होईपारे ना या केवळ संभव होईपारे ना ए स्वामी देढशुर दियर बर तमे मारे मते एतिके आशीर्वाद करो ए छुआटा जेमिति जन्म हे तम वंश भविष्यत उज्जवल Yeah.
ଭାବି ଯାଉଛୁ और ମନେ ରଖିବା ଯେ ମୁଁ ହଉଛି ତୋ ବଡ ଭାଇ ଜଗନ ବଳିଆସେ ଆରେ ତୋ ଭବିଷ୍ୟତର ବାଟ ତିଆରି କରିଛି ତୁ ସେଇ ବାଟରେ ଚାଲିଛି ଚାଲି ଶିଖିବା ପୂର୍ବରୁ ସେ ବାଟ ବିଷୟରେ ଜାଣିବା ନିହାତି ଦରକାର ଭାଇ ଯୋଉ ବାଟଟା ମୋତେ ଅଜଣା ସେ ବାଟରେ ଯିବାକୁ ମୁଁ ପସନ୍ଦ କରେ ଆରେ ତୁ କିନ୍ତୁ ଯୋଉ ବାଟରେ ଯିବାକୁ ଚାହୁଁଛୁ ସେଥିରେ କଣ୍ଟା ଝିରେ କଣ୍ଟା ଆଜିରେ ନିଶ୍ଚୟ ତୁ ରକ୍ତାକ୍ତ ହେଇଯିବୁ ଚନ୍ଦନ ବଳିଆ ସିଂ ଘରେ ଯୋଉ ରାସ୍ତାରେ ପାଦ ଦିଏ ସେଥିରେ ପଡିଥିବା କଣ୍ଟା ସବୁ ଫୁଲ ହେଇଯାଆନ୍ତି ଆଘାତ ଦେବା ପରିବର୍ତ୍ତେ କହିଥାନ୍ତି ତମେ ଆଗେଇ ଯାଅ ଅଧର୍ମ ଅନୀତିର ମୂଳୋତ୍ପାଟନ କରି ଶାନ୍ତି ଧର୍ମ ନ୍ୟାୟର ପ୍ରତିଷ୍ଠା କର ଆଉ ରାବଣ ମାନଙ୍କୁ ବିନାଶ କରି ରାମ ରାଜ୍ୟ ତିଆରି କର ରାମ ରାଜ୍ୟ ଏମିତି ଦିନେ ରାମ ରାଜ୍ୟର ସ୍ୱପ୍ନ ଦେଖି ଗାନ୍ଧୀ ବୁଢା ମଲା ସୁଭାଷ ବୋଷ ଦେଶ ଛାଡି ଚାଲିଗଲା ସେମାନେ କହିଲେ କଣ କିଛି କହିନାହାନ୍ତି ଭାଇ କେବଳ ଏଇ ମଣିଷ ମାନଙ୍କ ଭିତରେ ବଞ୍ଚି ରହିଛନ୍ତି ସ୍ୱାଧୀନତା ଦିବସରେ ତିରଙ୍ଗା ପତାକା ତଳେ ଛାତ୍ରଛାତ୍ରୀ ମାନଙ୍କର ଯେତେବେଳେ ସେମାନଙ୍କର ଜୟ ଜୟ ଧ୍ୱନି ଗଣ ପବନ ପ୍ରତିକମ୍ପିତ ହୋଇଥାଏ ଠିକ ସେତେବେଳେ ମନେ ହୁଏ ସେମାନେ ଏବେ ବି ଜୀବିତ ଅଛନ୍ତି ଆଉ ଆମ କାନେ କାନେ କହି ଯାଉଛନ୍ତି ଆଉ କହୁଛନ୍ତି ଏହି ଅହିଂସା ପରମ ଧର୍ମର ନୀତିବାଣୀ और से मूल्यहीन भाषण ଶୁଣିବା ମୋ ଦରକାର ନାହିଁ କେବଳ ତୋରି ପାଇଁ ମୋ ବିଜନେସରେ ନାଲିବତୀ ଦଳିବାକୁ ବସିଲାଣି ଆଉ ସେଇ ମୁଗ ତୋରି ପାଇଁ ସେ ସତ୍ୟ ମହାପାତ୍ରଟା ଜେଲରୁ ବେଲ ହେଇ ଆସିଲା ଗୋଟେ କ୍ଲାଏଣ୍ଟକୁ ବେଲ ଆଣିବା ତ ଓକିଲର ଧର୍ମ ଆରେ ଏଥିରେ ମୋର ଭୁଲ ରହିଲା କୋଉଠି ଓ କିନ୍ତୁ ତାକୁ ଜେଲରୁ ବେଲ ହେଇ ଆସିଲା ସେଇଟା ହଉଛି ମୋର ଗୋଟେ ପରମ ଶତ୍ରୁ ମୋର ଧର୍ଷକର ଆହୁତି ସେ ଆପଣଙ୍କର ପ୍ରତ୍ୟେକ ଆହୁତିକୁ ମୁଁ ନିଆଁରେ ଜଳିବାକୁ ଦେବିନି ଭାଇ ଶ୍ରାବଣର ଧାରା ହୋଇ ମୁଁ ତମର ସେ ଧ୍ୱଂସଯଜ୍ଞ କୁଣ୍ଡଟାକୁ ଲିଭେଇ ଦେବି ଆଉ ସେଥିରେ ବଳି ପଡୁଥିବା ନିଷ୍ପାପ ମଣିଷ ମାନଙ୍କ ମନରେ ଫଗୁଣ ହୋଇ ଫୁଲ ବର୍ଷିଦେବି କାହିଁକି ଦିଟା ଶାନ୍ତ ସରଳ ପରିବାରକୁ ତମେ ଆଜି ଭାଙ୍ଗି ଦେବାକୁ ବସୁଛ ସେମାନଙ୍କର ହସ ଖୁସିକି ଲିଭେଇ ଦେବାକୁ ବସିଛ ଆରେ କଣ ସେମାନଙ୍କର ଅପରାଧ ବାପା ଅପରାଧ କଣ ଜାଣିନୁ ସେଦିନ ସତ୍ୟ ମହାପାତ୍ର ଘରକୁ ତା ଝିଆରୀ ପ୍ରସ୍ତାବ ନେଇ ମୁଁ ଯାଇଥିଲି ଏ ଶଳା ବଳା ପ୍ରଥମ ମନା କରି ଅପମାନ ଦେଇ ବାହାର କଲେ ସେଇ ଦିନଠୁ କଣ ତାଙ୍କ ପ୍ରତିଜ୍ଞା କରିଛି କୌଣସି ମତେ ଶ୍ରାବଣୀ ମୋର ଦରକାର ସେ ତ ସେ ବିବାହିତା ମୋର ସ୍ତ୍ରୀ ହେଇଥାଏ ତଥାପି ମୁଁ ଶ୍ରାବଣୀ କହେ ଶ୍ରାବଣୀକୁ ନ ପାଇବା ପର୍ଯ୍ୟନ୍ତ ଏଇ ନାଟକ କେବେ ପରିସମାପ୍ତି ହବନି ତମେ ସେ ଭୁଲ କରନି କାରଣ ପର ସ୍ତ୍ରୀକୁ ଅସମ୍ମାନ କରିବା ଅର୍ଥ ନିଜର ସର୍ବନାଶ ଡାକିଆ ସେଦିନ ସତୀ ସୀତାଙ୍କୁ ହରଣ କରି ରାବଣ ମଲା ଦ୍ରୌପଦୀକୁ ବ୍ୟବସ୍ଥା କରିଥିବାରୁ ଦୁର୍ଯ୍ୟୋଧନକୁ କୁରୁ ବଂଶ ହରାଇବାକୁ ପଡ଼ିଥିଲା ଆଉ ଠିକ ସେମିତି ଶ୍ରାବଣୀକୁ ହରଣ କରି ତୋ ଭାଇ ମରିବ ଏଇଆ ତ ନାଇଁ ମାମ ନାଇଁ ଭଗବାନ କରନ୍ତୁ ମୋ ଭାଇ ପାଇଁ ସେମିତି ଏକ ଦୁର୍ଦିନ ନୁହଁ ମୁଁ ତମକୁ ଅନୁରୋଧ କରୁଛି ତମେ କାମନା ବାସନା ବନ୍ଦ ହୋଇ ତୁମର ମାଧବିକତାକୁ ବଳି ପକେଇ ଦିଅନି ତମେ ସମସ୍ତେ କାମନା ବାସନା ବନ୍ଦ ହୋଇ ତୁମର ମାନବିକତାକୁ ବଳି ପକେଇ ଥରେ ଆଖି ଖୋଲି ଏଇ ସମାଜକୁ ଭଲ ଭାବରେ ଦେଖ ଏଇମାନେ ଦେବେ ତମକୁ ସତ୍ୟର ଠିକଣା ଏଇମାନେ ତମ ମନର ଭାବର ଅଳନ୍ଦକୁ ଧରି ଦେଇ ତମ ପଦରେ ଧରି ଦେବେ ପୁଣ୍ୟର ଗଙ୍ଗା
पुण्यर गंगा बही चलीगला रही कहीं गंगा गुड़ा मारे पाप मुक्ति ଜଙ୍ଗା ସକ ଯେମିତି ଧର୍ମା ସକ ପାଲଟି ଯାଇଥିଲା ତୁ ସେମିତି ଜଗନରୁ ବଡ ଠାକୁର ଜଗନ୍ନାଥ ହେଇଯିବୁ। सरकार सत्यवान महापात्र सरकार कले साबरी पाई मर्डर करी मु सब उपरे सबर हाड़ तैयारी करी देबी हटाएरा तू पाई मोर दरकार साबरी खाली सपन देखुता राति पाइलानी और है के बाबू ସବୁ ଅଡୁଆ ହେଇଯାଇଛି ପୁଅ ସବୁ ଅଡୁଆ ହେଇଯାଇଛି है ମୋ ସଂସାର ଭାସି ଯାଇଛି ମୁଁ ଜାଣ ଜାଣ ସର୍ପରାଜକୁ ଡାକି ଆଣିଛି ओधाटा सीधा न कई ए पुलिस पटु कोड बोकार होता कहतो और जे କଥାଟା ବଙ୍କା ନହେଲେ ବି ଭଣଜା ତାଳି ମାରିକି है ଏ କଥାଟା ବଙ୍କା ଟଙ୍କା ହେଇ हां କଟକରୁ ଭୁବନେଶ୍ୱର ହେଇ ପୁରୀରେ ପହଞ୍ଚିଲାଣି ମାନା ଆଉ କଣ ଶ୍ରାବଣୀ ମା ହେବାକୁ ବସିଲାଣି एटा संभव है केमिति बाबू ଏ ଭଣଜା अरे अजी जाए तो भगुरो आउ भाउजकर दैहिक संपर्क नाही श्रावणी पिलार मा हवा को जाउछि केमिति ଭଣଜା हां ଏ ଭଗୁ ସିନା ତା ମା ମୁଣ୍ଡରେ ହାତ ଦେଇ ନିୟମ କରିଥିଲା छ ହେଲେ ସେ ମନୋଜ अरे बाबू ଭଣଜା हम मुंडो खराब होई गलाई କାହିଁକି ନାହିଁ हमें शीघ्र जाई मेडिकल रे मुंडोटा चेकअप करि लियो ବାପା କାହିଁକି अरे मनोज भरी पिला कि भाउज को सामने रखिया होई कथा करि पारेनी ये पुनी इम्पॉसिबल ताळे मारिकी ए बाबा सब पॉसिबल ओ ये पूरा हाइब्रिड जुग आलो हाइरा कथा करिला ए भणजा ओ যদি মোর কথা বিশ্বাস হউনি हां তাহলে তো মাউসি को পচারুनु आउसे आउसी रो ये मामू जहां बोलतु कि कोन सॉल्यूशन तो हां जगन आउसे ए तो माउसी কথা কহিবা অনুসারে ভগু তার হাতর সংখ্যা ভাঙি সিন্দুর পড়ছি মন জবরা পিন্ধাই সারিলানি ମୁଁ ଏ କଥା ବିଶ୍ୱାସ କରିପାରୁନି ମୋତେ କେମିତି ବୁଢୀ ଶୁଣୁନି ଗପ ଶୁଣିଲା ଭଳି ଲାଗୁଛି ঠিক সেইয়া লাগুছি তো ମୋ ମନ କେବେ ଏମିତି କାମ କରିପାରିବନି ମତେ ଲାଗୁଛି ୟା ଭିତରେ କିଛି ଗୋଟାଏ ରହସ୍ୟ ଆମକୁ ସେ ରହସ୍ୟ ଖୋଜି ବାହାର କରିବାକୁ ପଡିବ ସାତ ତାଳ ପାଣି ନଅ ତାଳ ପୋକ ଭିତରୁ ସେ ସୁନାର ଫରୁଆକୁ ଖୋଜ ନହେଲେ ବୁଢୀ ଶୁଣୁନି ମରିବନି ବାବୁ ଭଣଜା ତମେ କିଛି ଗୋଟିଏ ଉପାୟ ବାହାର କର ଏ ବାପା ଭଣଜା ତାଳି ମାରିକି ଭଣଜା ଉପାୟ ଘର ତାଲା ଚାବି ପଡି ଯାଇଛି କୁଆଡେ ବାବୁ ଚାବି ଝୁଲୁଛି ମାଉସୀ ମାଉସୀ କାନିରେ ମାଉସୀ ସିଏ ଯଦି ଚାହିଁବ ଯା ତାଲା ଖୋଲିବ ଭାଇ କୁହ ମତେ କଣ କରିବାକୁ ପଡିବ କାମଟା ଯେତେ କଠିନ ହେଲେ ବି ମୁଁ କେବେ ପଛେଇ ଯିବିନି ଭଗକୁ ମାରି ଦେବାକୁ ପଡିବ ଆକାଶରେ କଣ ତ ଉପରେ ପଡିଗଲା ନା କଣ ଆଖି ଦିଟା କଣ ଉପରକୁ ଉଠିଗଲା ଆମେ କଣ ଭଗୁ ତତେ ଉପର ଉପରେ ଭଲ ପାଉଛି ହଁ ବାବୁ ଭିତର ପରେ ରାମିଆ ବାଉଟି ପରେ ତ ଚେର କାଟିବାକୁ ବସିଲାନି ହେଲେ ମୁଁ ମା ହେଇ
ধন জগৎ ভরি আছে I mean জগৎ এই দিন শ্রাবণীকে বিবাহ করি ভগবান আমার প্রথম টার্গেট হয়েছে আজ শ্রাবণীকে ওইঠা করি মোর দ্বিতীয় টার্গেট হয়ে যাই আরে তুই নিজে কহ বিয়ে বলিব তো সাগর তো পুଅ না তো জলবি তো পুଅ মাউসী বিয়ে বলিব তো জলবি তো পুଅ না তো সাগর তো পুଅ বলিব তো জলবি তো পুଅ না তো সাগর তো পুଅ ସାବତ ପୁଅ ମୁଁ ଆଜି ଏ ଦୁନିଆକୁ ଦେଖେଇ ଦେବାକୁ ଚାହେଁ ନିଜ ମା